ସିଏ ପଳେଇଲା MBA ପଢି ମୁଁ ଡୁଙ୍ଗୁଥିଲି ଗଛରେ ଚଢି ସେଇ ଦିନୁ ମୋର ବୋତଲ ଟେକା ଅଭ୍ୟାସ ଛାଡ଼େ ନା ପଳେଇଚକୁ କହିଦିଅ ତା ଲବଙ୍ଗଟା ତା ପାଇଁ କାହାର ହରିଣୀ କିଏ ସେ ବାନ୍ଧେ ଭାବିଦେଲେ ମୋର ହୃଦୟ କାନ୍ଦେ ଏଡ଼େ ନିରିମମ ବ୍ୟୟ ଭାଷଣ ମୋ ପ୍ରେମକୁ ବୁଝେ ନା ମୁଁ ପଢୁଥିଲି ଷଷ୍ଠରେ ସିଏ ପଢୁଥିଲା ଷଷ୍ଠ ତାକୁ ଦେଖି ଦେଖି ପାଠ ପଢା ଛାଡି ହେଇଗଲି ପୁରା ନଷ୍ଟ ଶୋଇ ଦୁଇ ପତରରୁ ବିଛୁଆତି ହୁଏ କୁଣ୍ଡେଇ ଛୋଟ ବେଳୁ ଥିଲି ତା ପାଇଁ ପ୍ରେମିକ ଏବେ ଦେଲା ସିଏ ଭଣ୍ଡେଇ ଚିହ୍ନିଲେ କଣ ହେଲା ମୁଁ ବା ବାହା ହେଇଯାଇଛି ବଚପନ କା ପ୍ୟାର ଭୁଲ ନହିଁ ଜାନା ରେ।